ଅଧିକ କ୍ରିୟାଶୀଳ ଓ ଲୋକାଭିମୁଖୀ କରିବା ପାଇଁ ସରକାର ଅନେକ ଦିନରୁ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଅଭିଯୋଗ ଉପରେ ତ୍ୱରିତ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଅନେକ ସ୍ଥାନରେ ଏହା ପ୍ରହସନରେ ପରିଣତ ହେବା ଅଭିଯୋଗ ଉଠିଛି। ଆଜି କଟକ ଜିଲ୍ଲା ନିଶ୍ଚିତ କୋଇ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, କଟକ ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଏସ୍ପି, ସାଲେପୁର ଏସ୍ଡିପିଓ, ନିଶ୍ଚିତ କୋଇଲ ତହସିଲଦାର, ନିଶ୍ଚିତ କୋଇଲ ବିଡିଓ, ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହି ଜନସାଧାରଣ ବିଭିନ୍ନ ସମସ୍ୟା ଶୁଣିଥିଲେ ଏବଂ ଏସବୁର ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ ବିଭାଗକୁ କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବଡ଼ କଥା ହେଲା, ବିଳମ୍ବରେ କଟକ ଜିଲ୍ଲାପାଳ ପହଞ୍ଚିବାରୁ ଜନଶୁଣାଣି ବିଳମ୍ବିତ ହୋଇଥିଲା। ଆଉ ଏହି ଜନଶୁଣାଣିରେ ଶତାଧିକ ଲୋକେ ଭାଗ ନେଇଥିବା ବେଳେ ନିଶ୍ଚିତ କୋଇଲ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଚାର ପ୍ରସାର ଦିଗରେ ଦୂରଦୃଷ୍ଟିରୁ ଘୋର ଅଭାବରୁ ଅନେକ ଲୋକ ଏହି ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଥିଲା, ଯାହାକି ସରକାରଙ୍କ ପ୍ରକୃତ ଯୋଜନା ତଳ ସ୍ତରରେ ପହଞ୍ଚୁନଥିବା ଦେଖିବାକୁ ମିଳିଥିଲା। ନିଶ୍ଚିତ କହିଲୁ ଅଶୋକ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 65 ଅଭିଯୋଗ ଶୁଣାଣି ହୋଇଥିଲା। ଅଭିଯୋଗ ଶୁଣାଣିରେ ଅନୁଗୁଳ ଜିଲ୍ଲାପାଳ ମନୋଜ ମହାନ୍ତି, ଅନୁଗୁଳ ଆରକ୍ଷୀ ଅଧ୍ୟକ୍ଷକ ଜଗମୋହନ ମୀନା ଓ ଅନୁଗୁଳ ପ୍ରକଳ୍ପ ନିର୍ଦ୍ଦେଶକ ଆଠମଲ୍ଲିକ ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ ପ୍ରମୁଖ ଏହି ଅଭିଯୋଗ ଶୁଣାଣିରେ ସାମିଲ ହୋଇଥିଲେ। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ଖ୍ରୀଷ୍ଟୀୟ ଯୁବଗୋଷ୍ଠୀଙ୍କ ଦ୍ୱାରା ସିୱାଇଏ ଦାମନଯୋଡ଼ି ଆନୁକୂଲ୍ୟରେ ଖ୍ରୀଷ୍ଟମାସ ଉପଲକ୍ଷେ ସ୍ଥାନୀୟ ମାଥାଲପୁଟ ହାଟପଦାଠାରୁ ଆରମ୍ଭ କରି ଭେଜାପୁର ସତସଙ୍ଗ ଛକ ପର୍ଯ୍ୟନ୍ତ ଏକ ବିଶ୍ୱଶାନ୍ତି ଶୋଭାଯାତ୍ରା କରାଯାଇଥିଲା। ଜେଇଏଲ୍ସି ଏବଂ ଭାରତୀୟ ଶାନ୍ତିକାରକ ସିମନ ଗର୍ଡ଼ା ଓ ସ୍ୱରୂପ ବାଗ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ଜୈଲୁମ, ବେସରବା, ସିଇ ଆଦି ଚର୍ଚ୍ଚର ସହସ୍ରାଧିକ ଖ୍ରୀଷ୍ଟପ୍ରେମୀ ଶ୍ରଦ୍ଧାଳୁଙ୍କ ସମେତ ପାଳକ ପ୍ରଚାରକ ଯୋଗ ଦେଇଥିଲେ। ଗୀତନାଚର ତାଳେ ତାଳେ ଶ୍ରଦ୍ଧାଳୁମାନେ ଶାନ୍ତିର ବାର୍ତ୍ତା ପ୍ରଚାର କରିଥିଲେ। କିଛି ଶ୍ରଦ୍ଧାଳୁ ସାନ୍ତାକ୍ଲଜ୍ର ବେଶରେ ନିଜକୁ ସଜାଇଥିବା ବେଳେ ଶ୍ରଦ୍ଧାଳୁମାନେ ମହମବତୀ ଓ ପ୍ଲାକାର୍ଡ ଧରି ଯୀଶୁଖ୍ରୀଷ୍ଟଙ୍କ ବାଣୀ ପ୍ରଚାର କରିବାକୁ ଦେଖିବାକୁ ମିଳିଥିଲା। ଆପଣଙ୍କ ପରିଚୟ? ମୋ ନାଁ ସିମନ ଗରଡ଼ା, ମୁଁ ଗୋଟେ ଭାରତୀୟ ଶାନ୍ତି ପିସ୍ ଆକ୍ଟିଭିଷ୍ଟ ଭାବରେ କାମ କରେ। ଖ୍ରୀଷ୍ଟ ଜନ୍ମ ପର୍ବ ପାଳନ କରିବାର ଆମର ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି କି ଶାନ୍ତିର ବାର୍ତ୍ତା ପ୍ରଚାର କରିବା। ଯେଉଁଠାରେ ଶାନ୍ତି ଅଛି ସେଇଠାରେ ନ୍ୟାୟ ଅଛି, ଯେଉଁଠାରେ ନ୍ୟାୟ ଅଛି ସେଠାରେ ଏକତା ଅଛି, ଯେଉଁଠାରେ ଏକତା ଅଛି ସେଠାରେ ପ୍ରେମ ରହିଛି। ଯେଉଁ ଭାରତ ବର୍ଷରେ ଜାତି ଧର୍ମ ବର୍ଣ୍ଣ ସମସ୍ତରେ ଆମେ ସମସ୍ତେ ଏକ, ସେଥିପାଇଁ ଏ ଶାନ୍ତିର ବାର୍ତ୍ତା ଆମେ ସମସ୍ତଙ୍କୁ ଦେବାକୁ ଇଚ୍ଛା କରୁ କି କୌଣସି ପ୍ରକାର ଡିସ୍କ୍ରିମିନେସନ୍, କୌଣସି ପ୍ରକାର ବିବାଦ ଆମ ଦେଶରେ ଦେଖା ନଦେବ। ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ବାକ୍ୟ, ଯେଉଁ ମହତ୍ତ୍ୱ, ଯେଉଁ ଉଦ୍ଦେଶ୍ୟ ରହିଥିଲା ପୃଥିବୀରେ, ତାହା ସମସ୍ତଙ୍କୁ ଜଣାଇବାର ଆମର ଉଦ୍ଦେଶ୍ୟ। ଏବଂ ସିୱାଇଏ ଦାମନଯୋଡ଼ି ତରଫରୁ ଆମେ ଏହି ଶାନ୍ତିର ବାର୍ତ୍ତା ଦେବା ପାଇଁ ଆମେ ବାହାରିଛୁ ଏବଂ ଏହା ଗୋଟେ ଆମ ପାଇଁ ଗୋଟେ ଆନନ୍ଦ ଅଟେ। ଇଟ୍ସ ଏ ଜୟ ଟୁ ଦି ୱାର୍ଲ୍ଡ ଆଣ୍ଡ ଜୟ ଇଜ୍ ଆନ୍ ଅଲ୍ଟିମେଟ୍ ପ୍ରେଜେନ୍ସ ଅଫ୍ ପିସ୍। ଆପଣଙ୍କ ପରିଚୟ? ମୋ ନାଁ ଖଗପତି ଗଣ୍ଡା। ଆଉ ଆଜିର ଏହି ବଡ଼ ଦିନ ପାଳନର ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତଙ୍କୁ ଏକ ଶାନ୍ତିର ସମାଚାର ଦେବା, ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜିକୁ 2000 ବର୍ଷ ପୂର୍ବେ ଏ ଜଗତରେ ମନୁଷ୍ୟର ପାପ କ୍ଷମା କରିବା ପାଇଁ ଆସିଥିଲେ। ତାଙ୍କୁ ଯଦି ଆମେ ବିଶ୍ୱାସ କରିବା, ସେ ଆମମାନଙ୍କର ପାପ କ୍ଷମା କରିବେ। ଆମ ପ୍ରାୟଶ୍ଚିତ ପାଇଁ ସେ କୃଷରେ ବଳି ହେଇଥିଲେ। ଏହି ସମ୍ବାଦ ଦେଉଛୁ ଏହି ବଡ଼ ଦିନ ଦ୍ୱାରା। ଧନ୍ୟବାଦ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। କନ୍ଧମାଳ ଜିଲ୍ଲା ପରାମର୍ଶଦାତା କମିଟି ଓ ଜିଲ୍ଲାସ୍ତରୀୟ ସମୀକ୍ଷା କମିଟି ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲା ଗ୍ରାହକ ସେବା କେନ୍ଦ୍ର କିମ୍ବା ମିନି ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସେବାନୀତି ଆୟୋଗଙ୍କ ମନ୍ତବ୍ୟ ଆଧାରରେ ଋଣ ଦେବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ଅଧିକାରୀ ଶ୍ରୀ କଳ୍ପତରୁ ସ୍ୱାଇଁ ସୂତ୍ରରୁ ପ୍ରକାଶ ଯେ ଜିଲ୍ଲାରେ ଗତ ସେପ୍ଟେମ୍ବର ଶେଷ ସୁଦ୍ଧା 21 ବ୍ୟାଙ୍କ ଏବଂ ସେଗୁଡ଼ିକର 71 ଶାଖା ଓ 61 ଏଟିଏମ୍ କାର୍ଯ୍ୟକ୍ଷମ ଅଛି। ଉକ୍ତ ବୈଠକରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ବିଶ୍ୱନାଥ ବାରିକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ପରିଚାଳକ ବିକ୍ରମ କେଶରୀ ମାନ୍ଧାତାଙ୍କ ସମେତ ସମ୍ପୃକ୍ତ ବିଭାଗୀୟ ସରକାରୀ ଓ ଶାଖା ପରିଚାଳକମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କନ୍ଧମାଳରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସ୍ଥିତ ଲକ୍ଷ୍ମୀପୁର ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ଦିବସୀୟ ଗଳ୍ପ କର୍ମଶାଳା ଲକ୍ଷ୍ମୀପୁର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର 34 ମହାବିଦ୍ୟାଳୟରୁ 150 ଜଣ ଛାତ୍ରଛାତ୍ରୀଙ୍କ ସମେତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାଳ୍ପିକ ଅଜୟ ସ୍ୱାଇଁ, ଡକ୍ଟର ରବୀନ୍ଦ୍ର ରାୟ, ସଦାନନ୍ଦ ତ୍ରିପାଠୀ, ରାଜକିଶୋର ଦାସ, ଜଳଧର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମଶାଳା ଲକ୍ଷ୍ମୀପୁର ସ୍ଥିତ ନିଶାର ଉଦ୍ୟାନଠାରେ ଉଦ୍ଘାଟିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଫକୀରମୋହନ, ବିକ୍ରମଦେବ ବର୍ମା, ଗୋପୀନାଥ ମହାନ୍ତି ଓ ମହାପାତ୍ର ନୀଳମଣି ସାହୁ
ଏପରି ଚାରୋଟି ଦଳରେ ବିଭକ୍ତ କରି ଆମେ ସାହିତ୍ୟ ପଢ଼ିବା କାହିଁକି, ଭଲ ଗପ କାହାକୁ କହିବା, ଗଳ୍ପ ଲେଖିବାର କଳା ଓ କୌଶଳ ଏବଂ ଗଳ୍ପ ସୂଚନାର ଧାରାର ବିଷୟକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 90 ଜଣ ଗଳ୍ପ ଲେଖିଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କ ଗଳ୍ପକୁ ଚୟନ କରାଯାଇ ପକ୍ଷୀଘର ପତ୍ରିକା ଦ୍ୱାରା ପ୍ରକାଶିତ ହେବ ବୋଲି ଆୟୋଜକ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଏହି କର୍ମଶାଳା ପୂର୍ବରୁ ଆମରି ଗପ ନାମରେ ଏକ ପୁସ୍ତକ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିଲା। ଲକ୍ଷ୍ମୀପୁର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ପ୍ରକାଶ କୁମାର ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କର୍ମଶାଳା ଆସନ୍ତା ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ ମନସ୍ଥ କରିପାରିବ ବୋଲି ଆୟୋଜକ ଆଶା ପ୍ରକାଶ କରିଛନ୍ତି। ସବୁ ମୋବାଇଲ ହିଁ ଆଜିକାଲି ଯୁବବର୍ଗମାନଙ୍କର ଗୋଟେ ଏକମାତ୍ର ନିଶା ହୋଇଗଲାଣି। ସାହିତ୍ୟ ପ୍ରତି ଧୀରେ ଧୀରେ ସେମାନଙ୍କର ଆଗ୍ରହ କମିଯାଉଛି, ତେଣୁ ସେମାନଙ୍କୁ ପୁଣି ଥରେ ଏଇ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା, ପୁଣି ସୃଜନାତ୍ମକ ସେ ଭିତରେ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଲେଖିବାର କଳା ଗୋଟେ ଅଛି, ପ୍ରତ୍ୟେକ ମଣିଷ ଭିତରେ ଲେଖିବାର କଳା ଅଛି, ସେଇ କଳାକୁ ଆମେ ଉଜ୍ଜୀବିତ କରିବା ପାଇଁ ଏଇ ଗୋଟେ ପ୍ରୟାସ। ଦେଖିଲି ଯେ ଅନେକ ଦିନ ସଭା ସମିତି ହେଉଛି, ସଭା ସମିତିରେ ଭାଷଣ ହୁଏ, ଭାଷଣ କରିକି ଲୋକମାନେ ଯାଆନ୍ତି, ପିଲାମାନଙ୍କ ବା ମଣିଷ ଯେଉଁମାନେ ଶୁଣନ୍ତି ତାଙ୍କ ମୁଣ୍ଡରେ ସେଟା ପଶେ କି ନାହିଁ କେହି ଜାଣିନାହିଁ, କିନ୍ତୁ ଏଠି ପିଲାମାନେ ନିଜେ ସମ୍ପୃକ୍ତ ହେଲେ, ନିଜେ ପ୍ରଶ୍ନ ପଚାରିଲେ, ନିଜେ ବୁଝିଲେ କେମିତି ଗଳ୍ପ ଲେଖିବୁ, ଏବଂ କାଲି ସେମାନଙ୍କୁ ଗପ ଲେଖାର କଳା କୌଶଳ ଶିଖିଲା ପରେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି 130 ପିଲା ଭିତରୁ ଆଜି ପ୍ରାୟ 90 ପିଲା ସୁନ୍ଦର ସୁନ୍ଦର ଗପ ଲେଖିଛନ୍ତି। କାଲି ରାତିରେ ସେମାନେ ଗପ ଲେଖିଛନ୍ତି 90 ପିଲା, ଏବଂ ସେମାନଙ୍କ ଗଳ୍ପକୁ ତା ଦେହରେ ବଛା ହେଇକିରି 11 ଜଣ ପିଲାଙ୍କର 11ଟା ଗଳ୍ପକୁ ନେଇ ଗୋଟେ ଗପ ସଂକଳ ପ୍ରକାଶ ପାଇବ, ଏବଂ ଆଉ ଯେଉଁମାନଙ୍କର ଗପ ସବୁ ରହିଯାଇଛି ତାକୁ ପରବର୍ତ୍ତୀ ସମୟରେ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଇବ, ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଲକ୍ଷ୍ମୀପୁର ମହାବିଦ୍ୟାଳୟ ଯେଉଁ 2 ଦିନ ଧରି ଯେଉଁ ଗପ ସଂକଳ ଆୟୋଜନଟି କଲେ, ମୁଁ ଭାବୁଛି ଏଇଟା ଗୋଟେ ଓଡ଼ିଆ ଗଳ୍ପ ପାଇଁ ଗୋଟେ ଦିଗବାରଣୀ ରହିଲା ଏବଂ ଐତିହାସିକ ଘଟଣା ରହିଲା, ଏବଂ ପରବର୍ତ୍ତୀ ସମୟରେ ଅନେକ ମହାବିଦ୍ୟାଳୟ ଅନେକ ସଂସ୍ଥା ଏହାକୁ ନିଶ୍ଚୟ ଅନୁକରଣ କରି ମୁଁ ଏଥିପାଇଁ ଆଶା କରୁଛି। ସାର୍ ଏଇଠି ଆଉ ସେକେଣ୍ଡ ଟାଇମ୍ ଯେ ଏମିତି ସୁଯୋଗ ହେଲେ ଆମେ ସମସ୍ତେ ଲେଖିବାକୁ ଚାହୁଁଛୁ, ମୁଁ ବେଶୀ ଆଗ୍ରହ ଥିଲି, ମୁଁ ଭାବିନଥିଲି କି ମୁଁ ଗୋଟେ ଆୱାର୍ଡ ପାଇବି, ବେଶୀ ଖୁସି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରଗୁରା ଗ୍ରାମର ସୁଲିଆପୀଠ ନିକଟରେ ପ୍ରଥମ ସୁଲିଏ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର ମାସ 29-31 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ମହୋତ୍ସବ କମିଟିର ସଭାପତି ମୟ ପ୍ରଧାନୀ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏହି ପ୍ରସ୍ତୁତି ବୈଠକରେ ଆଦିବାସୀ କଲ୍ୟାଣ ସଂଘ ସଭାପତି ବ୍ରଜକିଶୋର ସିଂ ଭୋଇ, ବରିଷ୍ଠ କଂଗ୍ରେସ ନେତ୍ରୀ ରେଣୁକା ପାତ୍ରଙ୍କ ସହ ସ୍ଥାନୀୟ ଲୋକମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚିଲିକାରେ ପକ୍ଷୀ ଶିକାର, ଯେତେ ଯାହା କଲେ ବି ପକ୍ଷୀ ଶିକାର କମିବାରେ ନାଁ ଗନ୍ଧ ଧରୁନାହିଁ। ବନ୍ୟପ୍ରାଣୀ ବିଭାଗର ସକଳ ଚେଷ୍ଟା ସତ୍ତ୍ୱେ ଶିକାରୀ କରୁଛନ୍ତି ପକ୍ଷୀ ଶିକାର, ଶିକାରୀ ଦମନ କରିବା ସହଜ ହେଉନାହିଁ ବନ୍ୟପ୍ରାଣୀ ବିଭାଗ ପକ୍ଷରେ। ସେଥିପାଇଁ ଜନସଚେତନତା ମାଧ୍ୟମରେ ପକ୍ଷୀ ଶିକାରରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ବନ୍ୟପ୍ରାଣୀ ବିଭାଗ, ଆରମ୍ଭ କରିଛି ଜନସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଟାଙ୍ଗୀଠାରେ ପକ୍ଷୀ ସୁରକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଟାଙ୍ଗୀ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ଟାଙ୍ଗୀ ବଜାର ପରିକ୍ରମା କରିଥିଲା, ପରେ ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜରୁ ଚୂଡ଼ାମଣି ମୁର୍ମୁଙ୍କ ଅଧ୍ୟକ୍ଷତାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କର୍ମଶାଳାରେ ସ୍ଥାନୀୟ ଲୋକପ୍ରତିନିଧି, ସାଧାରଣ ଜନତା ଓ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରିବେଶବିତ୍ ସନ୍ତୋଷ କୁମାର କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଚିଲିକାକୁ ଆସୁଥିବା ପକ୍ଷୀ ଆମ ଅତିଥି, ଏଣୁ ପକ୍ଷୀଙ୍କୁ ସୁରକ୍ଷା ଦେବା ଆମ ଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟାଙ୍ଗୀ ବନ୍ୟପ୍ରାଣୀ କାର୍ଯ୍ୟାଳୟର କର୍ମଚାରୀ, ଟାଙ୍ଗୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପକ୍ଷୀ ସୂଚିତ ଚିଲିକା ଗୋଟେ ଏମିତି ଅଞ୍ଚଳ ଯେଉଁଠିକି ବିଦେଶାଗତ ପକ୍ଷୀ ବର୍ଷ ବର୍ଷ ଧରି ଆସୁଛନ୍ତି ଏବଂ ପକ୍ଷୀମାନେ ଚିଲିକାରେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ସେଥିପାଇଁ ଆମେ ଚିଲିକାକୁ ସୁରକ୍ଷା ଦେବା ପାଇଁ ପକ୍ଷୀ ସଚେତନତା ଶିବିର ଗୁଡ଼ା ଆୟୋଜନ କରାଯାଉଛି। ବିଦେଶାଗତ ଅତିଥି ପକ୍ଷୀମାନେ ଶୀତ ଦିନରେ ଆମର ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦକୁ ବହୁ ପରିମାଣରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି। କିଛି ନୃଶଂସ ଲୋକ ରହିଛନ୍ତି, ସେମାନଙ୍କୁ ଅତିଥି ନ ଭାବି ତାଙ୍କ ମାନେ ଲୋଭାସକ୍ତ ହୋଇ ବ୍ୟବସାୟିକ ଭିତ୍ତିରେ ସେ ପକ୍ଷୀ ମାରନ୍ତି, ତେଣୁ ସେମାନଙ୍କୁ, ସେମାନେ ଯେହେତୁ ଆମର ଅତିଥି, ସେମାନଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବନ୍ୟପ୍ରାଣୀ ବିଭାଗ ସତର୍କତା ଅବଲମ୍ବନ କରି କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କର କର୍ମଚାରୀ ସଂଖ୍ୟା କମ୍, ତେଣୁ ସେମାନେ ଆମମାନଙ୍କର ସାହାଯ୍ୟ ନେଉଛନ୍ତି, ବିଶେଷ ଭାବରେ ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କର ସାହାଯ୍ୟ ନିଅନ୍ତି, କେମିତି ସଚେତନତା ସୃଷ୍ଟି ହେବ ଏବଂ ପକ୍ଷୀକି ସମସ୍ତେ ଅତିଥି ମନେ କରିବେ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରିବେ ନାହିଁ। ଆଜିର ଦିନରେ ଟାଙ୍ଗୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସେମାନେ
ସଚେତନତା ସୃଷ୍ଟି କରିଥିଲେ, ଗାଁକୁ ବୁଲି ଗାଁ ଗାଁର ପରିକ୍ରମା କରିଥିଲେ ଏବଂ ଏଠି ଏକ ସଭାରେ ମିଳିତ ହେଲେ। ବନ୍ୟପ୍ରାଣୀ ବିଭାଗର କର୍ମଚାରୀ ଏମାନେ ସନ୍ତୋଷ ଚନ୍ଦ୍ରଙ୍କର ପରିବେଶଭିତ୍ତି ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଳିତ ଭାବରେ ପକ୍ଷୀ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ପାଇଁ ଶପଥ ଗ୍ରହଣ କଲେ। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।